ବିଜେପି ଦଳରେ ଅଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କୁ ନେଇ ବଢିଲା ରାଜନୈତିକ ଚର୍ଚ୍ଚା। ବିରୋଧୀ ନେଇ ପୁଣି ସକ୍ରିୟ ହୋଇପଡିଛନ୍ତି ନବୀନଙ୍କ ଖାସ ବ୍ୟକ୍ତି। ଏବେ ବି ଶଙ୍ଖ ଶିବିରରେ ରହିଛି ପାଣ୍ଡିଆନଙ୍କ ଦବଦବା। ନବୀନଙ୍କ ଉତ୍ତରାଧିକାରୀ କରି କଟାକ୍ଷ କଲେ ବିରୋଧୀ। ଏବେ ବି ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି ଶଙ୍ଖ ଦଳ। ଅନ୍ୟପଟେ ରାଜନୀତିରୁ ଇସ୍ତଫା ନାମକୁ ମାତ୍ର। ବର୍ତ୍ତମାନ ବି ପରଦା ପଛରେ ରହି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି ଭିକେ ପାଣ୍ଡିଆନ। ସେହିଭଳି ସମନ୍ୱୟ କମିଟିରେ ସଦସ୍ୟ ନଥାଇ ବି ଦଳରେ ନିଜର ଆଧିପତ୍ୟ ବଜାୟ ରଖିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଏକ ପ୍ରକାର ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଉଭୟ ବବି ଓ ପାଣ୍ଡିଆନ। କିନ୍ତୁ ଏବେ ପୁଣି ଥରେ ଦଳକୁ ଫେରି ଦଳର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି କୁଆଡ଼େ ଉଭୟ। 24 ବର୍ଷର ବିଜେଡି ଶାସନ ଭୁଷୁଡ଼ିବାରେ ଉଭୟଙ୍କୁ ବିଭିନ୍ନ ମହଲରେ ଦାୟୀ କରାଯାଇଥିଲା। ତେବେ ପରଠାରୁ ଉଭୟ ଦଳରେ ଆଉ ସେତେଟା ସକ୍ରିୟ ନଥିଲେ ଏହି ଦୁଇ ନେତା। କିନ୍ତୁ ଏବେ ଚର୍ଚ୍ଚା ହେଉଛି ପାଣ୍ଡିଆନ କୁଆଡ଼େ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବେ ବି ନିଜର ଛତ୍ରଛାୟା ତଳେ ରଖି ନଚାଉଛନ୍ତି। ଶଙ୍ଖ ଭବନ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ସବୁଠି ଏବେ ବି ପାଣ୍ଡିଆନଙ୍କ ଇସାରାରେ ହେଉଛି ଦଳୀୟ କାର୍ଯ୍ୟକ୍ରମ। ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। ଆଉ ବିଭିନ୍ନ ଅଭିଯୋଗରେ ଛନ୍ଦି ହୋଇ ସାମ୍ନାକୁ ଆସିନଥିଲେ ଦଳର ସାଂଗଠନିକ ସମ୍ପାଦକ ବବି। ସେହିଭଳି ବିଜେଡିର ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। କିଛି ଦିନ ପରେ ଦଳର ମାତ୍ର କିଛି ବରିଷ୍ଠ ଓ ନିର୍ବାଚିତ ବିଧାୟକଙ୍କୁ ନେଇ ଗଠନ ହୋଇଥିଲା ନୂଆ କମିଟି। ହେଲେ କୌଣସି ଗୋଟିଏ ବି କମିଟିରେ ସ୍ଥାନ ପାଇନଥିଲେ ପ୍ରଣବ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା, ଦଳରେ ବୋଧେ ଅଲୋଡ଼ା ହେଲେ ପ୍ରଣବ ଦାସ। ହେଲେ ଏବେ ମାହୋଲ କିଛି ଅଲଗା ହୋଇଗଲାଣି, କାରଣ ପୁଣି ଦଳରେ ସକ୍ରିୟ ହେଲେଣି ଉଭୟ ନେତା। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବବି ଦାସ। ଉଭୟଙ୍କ ଯୋଡ଼ି କୁଆଡ଼େ ପୁଣି ବିଜେଡିର ମଙ୍ଗ ସମ୍ଭାଳୁଛନ୍ତି। ବବି ପାଣ୍ଡିଆନଙ୍କ ଇସାରାରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଉଭୟ ନେତା ଏବେ ବି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।